ମୁଁ ଏଲୋରା ମିଶ୍ର ଆପଣ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଶ୍ରୀ ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜଣେ ଅନନ୍ୟ ଭକ୍ତ। ସେ ପ୍ରଭୁଙ୍କୁ ତାଙ୍କର ହୃଦୟ ମନ୍ଦିରରେ ସଦା ସର୍ବଦା ଧରି ରଖିଥିଲେ। ପ୍ରଭୁଙ୍କଠାରେ ସେ ତାଙ୍କର ସର୍ବସ୍ୱ ସମର୍ପିତ କରିଦେଇଥିଲେ। ସମର୍ପଣ ଭାବ ତାଙ୍କର ଏତେ ଗଭୀର ଥିଲା ଯେ ସେ ପ୍ରଭୁଙ୍କ ନାମ ଗାଇ ଗାଇ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଥିଲେ। ବିଶଲ୍ୟକରଣୀ ଗଛକୁ ଚିହ୍ନି ନ ପାରିବା କାରଣରୁ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବାକୁ ଯାଇ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣି ସହସ୍ର ସହସ୍ର ଦୂର ଅତିକ୍ରମ କରି ପ୍ରଭୁଙ୍କ ପାଖରେ ପହଞ୍ଚାଇ ଦେଇଥିଲେ। ମାତା ସୀତାଙ୍କର ଉଦ୍ଧାର କାର୍ଯ୍ୟରେ ତାଙ୍କର ଭୂମିକା ଥିଲା ପ୍ରମୁଖ। ଅମିତ ବିକ୍ରମଶାଳୀ ଲଙ୍କେଶ ରାବଣକୁ ଭୟଭୀତ କରାଇ ଲଙ୍କାକୁ ଧ୍ୱଂସ ବିଧ୍ୱସ୍ତ କରିବାରେ ସକ୍ଷମ ହୋଇଥିଲେ ଶ୍ରୀ ହନୁମାନ। ହନୁମାନଙ୍କ ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ସମର୍ପଣ ଭାବ ଏତେ ଗଭୀର ଓ ଅପରିବର୍ତ୍ତିତ ଥିଲା, ଯାହାଫଳରେ ସେ ଅସୀମ ଶକ୍ତିର ଅଧିକାରୀ ହୋଇପାରିଥିଲେ ଏବଂ ସେ ଅଦ୍ଭୁତ କାର୍ଯ୍ୟ ସମ୍ପାଦନ କରିପାରୁଥିଲେ। ହନୁମାନ ଥିଲେ ଶ୍ରୀରାମଚନ୍ଦ୍ରଙ୍କର ଜଣେ ଶରଣାଗତ ଭକ୍ତ। ସେହିଭଳି ପାଣ୍ଡବମାନେ ମଧ୍ୟ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ଭକ୍ତ। ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ହେବାର ନିଷ୍ପତ୍ତି ହୋଇସାରିଥିଲା। ଭଗବାନ କୃଷ୍ଣ ହିଁ ପାଥେୟ। ପ୍ରତିପକ୍ଷ ଏହା ଚିନ୍ତା କରୁଥାନ୍ତି। ଉଭୟ ପକ୍ଷ ଚିନ୍ତାରେ ମଗ୍ନ ଯେ କିପରି ଯୁଦ୍ଧରେ ଜୟଯୁକ୍ତ ହେବେ। ଉଭୟ ପକ୍ଷ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ଜୟଯୁକ୍ତ ହେବାର ଆଶୀର୍ବାଦ ଲାଭ କରିବା ପାଇଁ ମନସ୍ଥ କଲେ। ପାଣ୍ଡବମାନଙ୍କ ପକ୍ଷରୁ ଅର୍ଜୁନ ଏବଂ କୌରବମାନଙ୍କ ପକ୍ଷରୁ ଦୁର୍ଯ୍ୟୋଧନ ଯାଇ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ। ଭଗବାନ ଶ୍ରୀକୃଷ୍ଣ ଶୟନରତ। ଏହି ଅବସରରେ ଦୁର୍ଯ୍ୟୋଧନ ଚିନ୍ତା କରୁଛନ୍ତି, କେଉଁଠି ବସିଲେ ନିଦ୍ରା ଭଙ୍ଗ ହେବା କ୍ଷଣି କୃଷ୍ଣ ତାଙ୍କୁ ପ୍ରଥମେ ଦେଖିପାରିବେ। ମୁଣ୍ଡ ପାଖ ଜାଗାଟିକୁ ସ୍ଥିର କରି ସେ ବସିଯାଇଛନ୍ତି। ମାତ୍ର ଅର୍ଜୁନ ନିଜକୁ ପ୍ରଭୁଙ୍କର ଦାସ ଭାବି ତାଙ୍କ ପାଦଯୁଗଳ ନିକଟରେ ବସି ପଡ଼ିଲେ। କୃଷ୍ଣଙ୍କର ନିଦ୍ରା ଭଙ୍ଗ ହେବା ପରେ ପ୍ରଥମେ ଅର୍ଜୁନ ତାଙ୍କର ଦୃଷ୍ଟିଗୋଚର ହୋଇଛନ୍ତି। ମାତ୍ର ପ୍ରଭୁ ଦୁର୍ଯ୍ୟୋଧନଙ୍କ ଉପରେ ଦୃଷ୍ଟି ପକାଇ ତାଙ୍କ ଆସିବାର ଅଭିପ୍ରାୟ ପଚାରିଛନ୍ତି। ଶ୍ରୀକୃଷ୍ଣଙ୍କର ଥିଲା ଅକ୍ଷୌହିଣୀ ସେନା। ଏହି ବିଶାଳ ସେନା ସାହାଯ୍ୟରେ ସେ ଭୟଙ୍କର ଯୁଦ୍ଧରେ ନିଶ୍ଚୟ ବିଜୟୀ କରିବେ ବୋଲି ଭାବିଲେ। ଏହା ଭାବି ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ତାଙ୍କ ଅକ୍ଷୌହିଣୀ ସେନାବାହିନୀ ପାଇଁ ପ୍ରାର୍ଥନା କରିଛନ୍ତି। ଏଥିରେ ଶ୍ରୀକୃଷ୍ଣ ସମ୍ମତି ପ୍ରକାଶ କରିଛନ୍ତି। ଦୁର୍ଯ୍ୟୋଧନ ଅତ୍ୟନ୍ତ ପ୍ରୀତ ହୋଇ କୃଷ୍ଣଙ୍କଠାରୁ ବିଦାୟ ନେଇ ଫେରି ଆସିଛନ୍ତି। ଏଥର ଅର୍ଜୁନଙ୍କର ପାଳି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସଖା ବୋଲି ସମ୍ବୋଧନ କରି କହିଛନ୍ତି, ଯୁଦ୍ଧରେ ଆମ ନିକଟରେ
ତୁମର ଉପସ୍ଥିତି ହିଁ ଲୋଡ଼ା ହେ ସଖା। ତୁମେ ଯଦି ମୋ ରଥର ସାରଥୀ ହେବ, ତେବେ ଆମ ପକ୍ଷର ସୈନ୍ୟମାନଙ୍କର ପରାକ୍ରମ ଆହୁରି ବଢ଼ିଯିବ। ଆମେ ତୁମର ଆଶୀର୍ବାଦ ଭିକ୍ଷା କରୁଛୁ। କୃଷ୍ଣ ଏଥିରେ ବି ତାଙ୍କର ସମ୍ମତି ପ୍ରଦାନ କଲେ। କୁରୁକ୍ଷେତ୍ର ଯୁଦ୍ଧରେ କୌରବମାନଙ୍କର ପରାଜୟ ହୋଇଥିଲା ଏବଂ ପାଣ୍ଡବମାନଙ୍କର ବିଜୟ ହୋଇଥିଲା। ପ୍ରଭୁଙ୍କଠାରେ ଅଟଳ ବିଶ୍ୱାସ ଥିଲା ପାଣ୍ଡବମାନଙ୍କର। ସେମାନେ ଯେହେତୁ ପ୍ରଭୁଙ୍କର ଶରଣାଗତ ଭକ୍ତ ଥିଲେ, ଜୟ ପରାଜୟ ସବୁକିଛି ପ୍ରଭୁଙ୍କଠାରେ ହିଁ ନ୍ୟସ୍ତ କରି ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ଏଥିରୁ ଜଣାଯାଏ ପାଣ୍ଡବମାନେ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଶ୍ରୀକୃଷ୍ଣଙ୍କଠାରେ ସମର୍ପିତ ଥିଲେ। ବିଶ୍ୱାସ ହେଉଛି ଶରଣାଗତିର ପ୍ରଧାନ ଉତ୍ସ। ଶାସ୍ତ୍ର କୁହେ, ବିଶ୍ୱାସୀ ମିଳଇ ହରି ତର୍କେ ବହୁ ଦୂର। ଜୟ ଶ୍ରୀରାମ।